ରାନୁ ମଣ୍ଡଳଙ୍କୁ ବର୍ତ୍ତମାନ କିଏ ବା ନ ଜାଣିଛି? ଦେଶର ଛୋଟ ପିଲାଠୁ ନେଇ ବୟସ୍କ ଲୋକମାନେ ସମସ୍ତେ ଜାଣିଛନ୍ତି ତାଙ୍କୁ। ହେଲେ ଏବେ ରାନୁ ମଣ୍ଡଳକୁ ନେଇକି କେତେକ ପ୍ରଶ୍ନ ଉଠୁଛି ସାଧାରଣରେ। ଆଉ ରାନୁ ମଣ୍ଡଳ ମଧ୍ୟ ଚାଞ୍ଚଲ୍ୟକର ଖୁଲାସା କରିଛନ୍ତି ତାଙ୍କ ଝିଅକୁ ନେଇକି। ତେବେ କ'ଣ ରହିଛି ପ୍ରଶ୍ନ, ଆସନ୍ତୁ ଦେଖିବା ଏଇ ଭିଡ଼ିଓରେ। ଗୀତ ଗାଇବା ପାଇଁ ରାନୁଙ୍କୁ କେତେ ଟଙ୍କା ଦେଇଛନ୍ତି ହିମେଶ ରେଶମିଆ? ସତରେ କ'ଣ ସଲମାନ ଦେଲେ ରାନୁ ମଣ୍ଡଳକୁ ତାଙ୍କ ଆଗାମୀ ଫିଲ୍ମ ଦବଙ୍ଗ 3ରେ ଗୀତ ଗାଇବାର ଅଫର? ଅକ୍ଷୟ କୁମାର କ'ଣ ଦେଲେ ରାନୁ ମଣ୍ଡଳକୁ? ଷ୍ଟାର ବନିଲା ପରେ ମା ପ୍ରତି ସ୍ନେହ ଝରାଇ ପକାଉଥିବା ରାନୁ ମଣ୍ଡଳଙ୍କ ଝିଅ 10 ବର୍ଷ ହେବ ଥିଲେ କେଉଁଠି? ସେତେବେଳେ କ'ଣ ମାଙ୍କ ପ୍ରତି ସ୍ନେହ ପ୍ରେମ ନଥିଲା? ସବୁ ପ୍ରଶ୍ନର ଉତ୍ତର ଗୋଟି ଗୋଟି କରି ଆମେ ରଖିବୁ ଏଇ ଭିଡ଼ିଓରେ। ତେଣୁକରି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଆଉ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଆସିଥିବେ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ଆମର କୁଇଜ୍ ପ୍ରତିଯୋଗିତା ଆରମ୍ଭ ହୋଇଯାଇଛି। ଆଉ ଏହି କୁଇଜ୍ ପ୍ରତିଯୋଗିତାରେ ଆପଣମାନେ ଭାଗ ନେଇ ଜିତିପାରେ ୱାୟାରଲେସ୍ ଇୟରଫୋନ୍। ପଶ୍ଚିମବଙ୍ଗର ରଣାଘାଟ ରେଳ ଷ୍ଟେସନରେ ଗୀତ ଗାଇ ଭିକ୍ଷାବୃତ୍ତି କରି ନିଜର ଜୀବିକା ନିର୍ବାହ କରୁଥିଲେ ରାନୁ ମଣ୍ଡଳ। ତେବେ ରାନୁ ଏବେ ନିଜର ସୁମଧୁର ସ୍ୱର ଲାଗି ସମସ୍ତଙ୍କର ଫ୍ୟାନ୍ ବନିଯାଇଛନ୍ତି। ରାନୁ ମଣ୍ଡଳ ନା ଯେ କେବଳ ସୋସିଆଲ ମିଡ଼ିଆର ଷ୍ଟାର ବନିଛନ୍ତି ତାହା ନୁହେଁ, ବରଂ ସେ ତାଙ୍କ ଗୀତ ପାଇଁ ବଲିଉଡ୍ ଷ୍ଟାରମାନଙ୍କ ପାଖରେ ପରିଚିତ ହୋଇସାରିଛନ୍ତି। ସୋସିଆଲ ମିଡ଼ିଆରେ ତାଙ୍କର ଗୀତ ଭାଇରାଲ ହେବା ପରଠୁ ସେ ପାଇ ଚାଲିଛନ୍ତି ଗୋଟିଏ ପରେ ଗୋଟିଏ ସଫଳତା। ତେବେ ଉତ୍ତର କ'ଣ ରହିଛି, ଆସନ୍ତୁ ଦେଖିବା। ହିମେଶ ରେଶମିଆ ତାଙ୍କର ଆଗାମୀ ଫିଲ୍ମ ହାପି ହାଡି ଆଣ୍ଡ ହିର୍ ମୁଭିରେ ତେରି ମେରି କାହାନୀ ଗୀତରେ ରାନୁଙ୍କୁ କଣ୍ଠଦାନ ପାଇଁ ରାନୁଙ୍କୁ 7 ଲକ୍ଷ ଟଙ୍କା ଅଫର କରିଥିଲେ। କିନ୍ତୁ ରାନୁ ଏହି ଟଙ୍କା ନେବାକୁ ମନା କରିଦେଇଥିଲେ। ତେବେ ରାନୁଙ୍କ ମନା କରିବା ସତ୍ତ୍ୱେ ମଧ୍ୟ ହିମେଶ ତାଙ୍କୁ ଜୋର ଜବରଦସ୍ତ ଟଙ୍କା ଦେବା ସହ ତାଙ୍କୁ ସୁପରଷ୍ଟାର ବନିବା ପାଇଁ କେହି ରୋକିପାରିବେ ନାହିଁ ବୋଲି କହିଥିଲେ। ସଲମାନ ଖାନ ତାଙ୍କ ଆଗାମୀ ଫିଲ୍ମ ଦବଙ୍ଗ 3ରେ ରାନୁଙ୍କୁ ଗୀତ ଗାଇବାର ଅଫର ଦେଇଛନ୍ତି। କେବଳ ଏତିକି ନୁହେଁ, ରାନୁଙ୍କୁ ସଲମାନ ମୁମ୍ବାଇରେ 55 ଲକ୍ଷ ଟଙ୍କାର ଗୋଟେ ଫ୍ଲାଟ୍ ମଧ୍ୟ ଉପହାର ଆକାରରେ ଦେଇଛନ୍ତି। ଅକ୍ଷୟ କୁମାର ମଧ୍ୟ ରାନୁଙ୍କୁ ତାଙ୍କ ଆଗାମୀ ଫିଲ୍ମରେ ଗୀତ ଗାଇବାର ଅଫର ଦେଇଛନ୍ତି। ତେବେ କେତେ ସତ୍ୟତା ରହିଛି, ତାହା ନିକଟ ଭବିଷ୍ୟତରେ ଜଣାପଡ଼ିବ। ତେବେ ଏଠି ଗୋଟେ ବଡ଼ ପ୍ରଶ୍ନ ଉଠୁଛି, ଷ୍ଟାର ବନିଲା ପରେ ମା ପ୍ରତି ସ୍ନେହ ଝରାଇ ପକାଉଥିବା ରାନୁ ମଣ୍ଡଳଙ୍କ ଝିଅ 10 ବର୍ଷ ହେବ ଥିଲେ କେଉଁଠି? ସେତେବେଳେ କ'ଣ ମାଙ୍କ ପ୍ରତି ସ୍ନେହ ପ୍ରେମ ନଥିଲା? ତେବେ ଏହାର ଉତ୍ତରରେ ନିକଟରେ ଗଣମାଧ୍ୟମରେ ସୂଚନା ଦେଇ ରାନୁଙ୍କ ଝିଅ ସ୍ୱାତି କହିଛନ୍ତି, ଗତ 10 ବର୍ଷ ହେବ ମୋ ନିଜ ସ୍ଥିତି ଅସହ୍ୟ ଥିଲା। ମୋର ଛାଡ଼ପତ୍ର ହେବା ପରେ ମୁଁ ନିଜେ ଦୁଃଖରେ ଅଛି। ବାପା ଚାଲିଗଲା ପରେ ମାଆର ମାନସିକ ଅବସ୍ଥା ଭଲ ରହୁନଥିଲା। ସେ ଘର ଛାଡ଼ି ପଳାଇ ଯାଉଥିଲା। ମୁଁ ତାକୁ ଖୋଜି ଆଣି ମୋ ପାଖରେ ରଖିପାରୁନଥିଲି। ଆଜି ମା ପାଇଁ ମୁଁ ଖୁବ୍ ଖୁସି। ତାକୁ ଏକ ନୂଆ ଜୀବନ ମିଳିଛି। ମୁଁ ମୋ ଖୁସି ବ୍ୟକ୍ତ କରିପାରୁନି। ଦର୍ଶକ ବନ୍ଧୁ, ଆଜିର କୁଇଜ୍ର ପ୍ରଶ୍ନ ହେଉଛି, ସାତକୋଶିଆ ୱାଇଲ୍ଡ ଲାଇଫ୍ ସାଙ୍କଚୁଆରୀ କେଉଁ ଜିଲ୍ଲାରେ ଅବସ୍ଥିତ? ଏକରେ ସମ୍ବଲପୁର, ଦୁଇରେ ବରଗଡ଼, ତିନିରେ ସୁନ୍ଦରଗଡ଼, ଚାରିରେ ଅନୁଗୁଳ। ସଠିକ୍ ଉତ୍ତର ତଳେ କମେଣ୍ଟ ଦିଅନ୍ତୁ। ଧନ୍ୟବାଦ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପାଇଁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆପଣଙ୍କ ମତାମତ ତଳେ ଥିବା କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ।